ଅନୁଚିନ୍ତା। ନିଜର ଲୁହକୁ ସବୁବେଳେ ନିଜେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଦୁନିଆ ଆଜି ଏମିତି ପରିବର୍ତ୍ତନ ହୋଇଯାଇଛି ଯେ ଅନ୍ୟମାନେ ଦୁଃଖ କମ୍ ଆଉ ତୁମର ଦୁର୍ବଳତା ଜାଣିବାକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଆବଶ୍ୟକ ପୂରଣ ହୋଇଗଲେ ମଣିଷ ବ୍ୟବହାର ବଦଳି ଯାଇଥାଏ, ଆଉ ତା ସହ କଥା ହେବା ଶୈଳୀ ମଧ୍ୟ ବଦଳି ଯାଇଥାଏ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ ଯେ କାର୍ଯ୍ୟ ଯେତେ ସଂଘର୍ଷମୟ ହେବ, ସଫଳତା ସେତେ ରୋମାଞ୍ଚକର ହେବ। ଆଜିର ସମାଜରେ ମିଛ ଏଥିପାଇଁ ବିକ୍ରି ହୋଇଯାଇଥାଏ କାହିଁକିନା ସତ କିଣିବାର ଔକାତ ପ୍ରାୟ ସମସ୍ତଙ୍କ ପାଖରେ ନଥାଏ। ଟିକିଏ ତଳକୁ ପଡ଼ି ଦେଖ, କେହି ଜଣେ ବି ଉଠିବା ପାଇଁ ଆସିବେ ନାହିଁ, କିନ୍ତୁ ଟିକିଏ ଉପରକୁ ଉଠି ଦେଖ, ସମସ୍ତେ ଆସିଯିବେ ତୁମକୁ ତଳକୁ ଖସାଇବା ପାଇଁ। ମନେ ରଖନ୍ତୁ, ଦୁନିଆରେ ଯେତେ ପ୍ରକାର ଭୟ ଅଛି ନା, ସେଥିମଧ୍ୟରୁ ନିନ୍ଦା ଆଉ ଅପବାଦ ହେଉଛି ସର୍ବଶ୍ରେଷ୍ଠ। ଭଲ ଲାଗିଲେ ସେୟାର କରନ୍ତୁ। ଜୟ ଜଗନ୍ନାଥ।